ତାରା ବାହିନୀପତିଙ୍କ ଘଣ୍ଟ ମାଡ଼ରେ ବିଧାନସଭା ହୁଲଦୁଲ ହେଲା। ତାରା ବାହିନୀପତି ଯେଉଁ ପୋଷାକରେ, କଳା ପୋଷାକ ପରିଧାନ କରି ଘଣ୍ଟ କୁବୁଜି ମାରି ପଶିଲେ ବିଧାନସଭା ଭିତରେ, କାରଣ ତାରାଙ୍କ ପ୍ରତି ଅନ୍ୟାୟ କରିଥିଲା ବିଜେପି ସରକାର। ତେଣୁ ତାରାଙ୍କୁ ଶୁଖିଲାଟାରେ 7 ଦିନ ସସ୍ପେଣ୍ଡ କରିଥିଲେ। ତେଣୁ ତାରାଙ୍କର ଯେତେବେଳେ 7 ଦିନ ପୁରିଗଲା, ତାରା ଗୋଟେ ନୂଆ ରୂପ ନେଇ ବିଧାନସଭା ଭିତରେ ପଶିଲେ ଆଉ ବିଧାନସଭାକୁ ମନ୍ଦିର କହିକି ଘଣ୍ଟ କୀର୍ତ୍ତନ କରି ବିଧାନସଭା ଚାରିପଟେ ବୁଲିଲେ। ତାରା ହେଉଛନ୍ତି ଆକ୍ଚୁଆଲି ତାରା। ଯେମିତି ଧ୍ରୁବ ତାରା ଆକାଶରେ ଜଗ୍ ଜଗ୍ କରେ, ସେମିତି ରାଜଧାନୀରେ ତାରା ଜଗ୍ ଜଗ୍ କରନ୍ତି। ତେଣୁ ସେ ଜଗ୍ ଜଗ୍ କରେ, ବିଜେପି ଭୟଭୀତ। ଆଉ ତାରା ଯେଉଁ ରେଟ୍ରେ, ତାରାଙ୍କର ଆଉ ଗୋଟେ ଭଲ ନାଁ ଅଛି, ହେଉଛି ଭାଲୁ। ତେଣୁ କାଲି ବିଧାନସଭା ଭିତରେ ଭାଲୁଙ୍କର ନଖ କାମୁଡ଼ାରେ ପ୍ରାୟ ବିଜେପିର ବହୁ ବିଧାୟକ, ମନ୍ତ୍ରୀ ରକ୍ତାକ୍ତ ହେଇଛନ୍ତି। ତେଣୁ ଭୟ କରିଯାଇଛନ୍ତି କାଲି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ, ଏମଏଲଏ ପର୍ଯ୍ୟନ୍ତ ଯେ ତାରା ବୁଲୁଚି, ରାମ୍ପୁଡ଼ି କାମୁଡ଼ି ଖାଇଦେବ। ତେଣୁ ତାରାକୁ ତାଙ୍କୁ କୋରାପୁଟରେ, ଜୟପୁରରେ ତାରାକୁ ସମସ୍ତେ ସମ୍ମାନ ଦିଅନ୍ତି। କାହିଁକି ନା ତାରା ଗରିବ ଲୋକମାନଙ୍କର, ଅସହାୟ ଲୋକମାନଙ୍କର ସାହାଯ୍ୟକାରୀ ବ୍ୟକ୍ତି ସିଏ। ତେଣୁ ବିଜେଡ଼ିର ଏତେ ପାୱାର ସରକାର ଥିଲାବେଳେ ତାରା ଜିତି ଜିତିକି ଆସୁଥିଲେ। ତାରା ନିର୍ବାଚନ ହାରିବା ଶିଖିନାହାନ୍ତି। ତେଣୁ ସେଭଳି ଜଣେ ବିଧାୟକଙ୍କୁ ବିଜେପି ଯେଉଁ ଅପମାନ କରି 7 ଦିନ କାଳ ବିଧାନସଭା ବନ୍ଦ କରିଥିଲେ, ତାର ଉଦାହରଣ ସୃଷ୍ଟି କରିବା ଲାଗି ଯେ ତାରା ବାହିନୀପତିକି ଆପଣମାନେ ଯଦି ବହିଷ୍କୃତ କରନ୍ତି, ତାରା କ'ଣ କରିପାରେ। ତେଣୁ ବିଧାନସଭାରେ ଆମେ ଦେଖିଛୁ, ପ୍ରାୟ ସରକାରରେ ବିଧାୟକମାନେ କୁ ବହିଷ୍କୃତ କରାଯାଏ, କିନ୍ତୁ ତାରାଙ୍କୁ ବହିଷ୍କୃତ କରି ବିଧାନସଭାରେ କାଲି ନୂଆ ଇତିହାସ ତାରା ତିଆରି କରିଦେଲେ ଯେ ଘଣ୍ଟ କୀର୍ତ୍ତନ ବାଡ଼େଇ ବିଧାନସଭାରେ ଏମିତି ହାଙ୍ଗାମା ସୃଷ୍ଟି କଲେ ଯେ ବିଜେପି ନେତାମାନେ କାନରେ ଜୀବନ ବିକଳେ ତୁଳା ଗେଞ୍ଜି ପକେଇଲେ ଘଣ୍ଟ ମାଡ଼ରେ। ତେଣୁ ତାରାଙ୍କୁ ସାରା ଓଡ଼ିଶା ଜାଣିଲା ଯେ ତାରାକୁ ସସ୍ପେଣ୍ଡ କରି ବିଜେପି ରକ୍ତାକ୍ତ ହେଇଛି।